ଡ୍ରାଇଭର ବା ଚାଳକ, ଯାହା ପାଇଁ ଆମେ ଦୈନନ୍ଦିନ ଜୀବନରେ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ିକୁ ପାଇଥାଉ ଏବଂ ଯେ ରାତି ଦିନ ଏକ କରି ନିଜର କର୍ତ୍ତବ୍ୟକୁ କରିଥାଏ, ଆଜି ସେଇ ଡ୍ରାଇଭରକୁ ସରକାର କାହିଁକି ଅଣଦେଖା କରୁଛନ୍ତି? ବିଗତ ଦିନରେ ଡ୍ରାଇଭରମାନେ ଆନ୍ଦୋଳନକୁ ଓହ୍ଲାଇ ନିଜର ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରିଥିଲେ ମଧ୍ୟ ଆଜି ଯାଏ କୌଣସି ପ୍ରକାରର ପ୍ରସ୍ତାବ ଆସିନାହିଁ। ତେଣୁ ଆଜି ଚିଲିକା ଡ୍ରାଇଭର ମହାସଂଘ ମାଧ୍ୟମରେ ନିକଟ କୁହୁଡ଼ି ମା ସୁଲିଆ ଦେବୀଙ୍କ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଚିଲିକା ବ୍ଲକର 17ଟି ପଞ୍ଚାୟତର ଆଡମିନଙ୍କ ସହିତ ସମସ୍ତ ଡ୍ରାଇଭର ଉପସ୍ଥିତ ରହିଥିଲେ ଏବଂ ଖୋର୍ଦ୍ଧା ଓ ବୋଲଗଡ଼ରୁ ବ୍ଲକ ସଭାପତି ମଧ୍ୟ ଆସି ଯୋଗ ଦେଇ ସଭାକୁ ପରିଚାଳିତ କରିଥିଲେ। ଚିଲିକା ବ୍ଲକର ସମ୍ପାଦକ ଶ୍ରୀ ଶତପଥୀଙ୍କ ଦ୍ୱାରା ନୂତନ ସଦସ୍ୟ ଚୟନ କରି ସେମାନଙ୍କୁ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ପରେ ଫୋକସ୍ ପ୍ଲସ୍ର ସାମ୍ବାଦିକ ସୁଧୀର କୁମାର ବେହେରା ଓ ପ୍ରବାହ ଖବରକାଗଜର ସାମ୍ବାଦିକ ସଂଗ୍ରାମ ରଣା ମଧ୍ୟ ଉତ୍ତରୀୟ ମାଧ୍ୟମରେ ସମ୍ମାନିତ ହୋଇଥିଲେ। ବୈଠକର ଶେଷ ପର୍ଯ୍ୟାୟରେ ସମସ୍ତ ଡ୍ରାଇଭରମାନଙ୍କୁ ନିଜର ଏକ ସ୍ୱତନ୍ତ୍ର ପରିଚୟ ପତ୍ର ପ୍ରଦାନ କରାଯିବା ପରେ ଆଗାମୀ ଦିନରେ ଆନ୍ଦୋଳନକୁ କିଭଳି ଭାବରେ ମଜବୁତ କରାଯିବ, ସେ ନେଇ ଆଲୋଚନା କରିଥିଲେ ବୋଲି ସୂଚନା ଦେଇଥିଲେ ଚିଲିକା ବ୍ଲକର ସମ୍ପାଦକ। ଜୟ ଜଗନ୍ନାଥ। ମୋର ପରିଚୟ ହେଉଛି ପ୍ରଦୀପ କୁମାର ଶତପଥୀ, ଚିଲିକା ଡ୍ରାଇଭର ମହାସଂଘର ସମ୍ପାଦକ ଦାୟିତ୍ୱରେ ଅଛି। ଆଜିର ଆଭିମୁଖ୍ୟ ହେଲା ଆମର ଯେଉଁ ପରିଚୟ ପତ୍ର, ଆଇଡେଣ୍ଟି କାର୍ଡ଼, ସେ ବିଷୟରେ ଆଲୋଚନା ହେଲା ଏବଂ ଖୋର୍ଦ୍ଧା ଜିଲ୍ଲା ସଭାପତି ମହୋଦୟ ଆସିଥିଲେ। ଆଇଡେଣ୍ଟି କାର୍ଡ଼ ସମସ୍ତ ସଭ୍ୟମାନଙ୍କୁ ଦିଆଗଲା ଏବଂ ବଣ୍ଟାଗଲା ଏବଂ ତା ସହିତ ଆମେ ଯେଉଁ ତିନି ତିନି ଥର ସରକାରଙ୍କ ପାଖକୁ ଯାଇଛୁ, ଖାଲି ହାତରେ ଫେରିଛୁ ଏବଂ ଆମକୁ ମିଥ୍ୟା ସୂଚନା ଦେଇ ଫେରାଇଛନ୍ତି, ସେଥିପାଇଁ ସେ ବିଷୟରେ ବି କିଛି ଆଲୋଚନା କରାଗଲା। ଏବଂ ଏଇ 1 ତାରିଖ ଦିନ ଆମେ ସମସ୍ତ ଏମ୍ଏଲ୍ଏ ମାନଙ୍କୁ, ସାରା ଓଡ଼ିଶା ଯେତେକ ଏକ ବିଧାୟକ ଅଛନ୍ତି ଏବଂ ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ଏମ୍ଏଲ୍ଏ ମାନଙ୍କୁ ଦାବିପତ୍ର ଦିଆଗଲା। ତା ସତ୍ତ୍ୱେ ଯେବେ ଏମ୍ଏଲ୍ଏ ମାନେ ସେ ବିଷୟ ଆମ କଥା ଆଲୋଚନା ନ କରିବେ, ଆଗକୁ ଆମେ ନିଶ୍ଚୟ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ ଏବଂ ଧର୍ମଘଟ କରିବୁ। ଜୟ ଜଗନ୍ନାଥ, ନମସ୍କାର ଭାଇମାନେ। ମୁଁ ବୁଲୁ ଭାଇ ମୋର ସୁକାନ୍ତ କୁମାର ବେହେରା, ବୋଲଗଡ଼ ବ୍ଲକ ସଭାପତି ଦାୟିତ୍ୱରେ ଅଛି ଖୋର୍ଦ୍ଧା ଜିଲ୍ଲାର। ବିଶେଷ କିଛି ଟାଇମ୍ ନେବିନି ଆପଣଙ୍କର। ଗୋଟିଏ କଥା କହିବି, ଡ୍ରାଇଭର ତାର ନ୍ୟାୟ ପାଇଁ ଲାଗିଛି, ସରକାରଙ୍କୁ ଗୁହାରି କରୁଛି। କିନ୍ତୁ ମୁଁ ଗୋଟିଏ କଥା ସରକାରଙ୍କୁ କହିବି, ଡ୍ରାଇଭର କେବେ କାନ୍ଦି ଜାଣିନି କି ଭିକ ମାଗି ଜାଣିନି। ତାର ନ୍ୟାଯ୍ୟ ଦାବି ସେ ନିହାତି ଆଦାୟ କରିବ। ଆଉ ଏ ଯୋଉ କହିଛି, ଡ୍ରାଇଭର କେବେ ମାଗିନି କି କୋଉଠି କାନ୍ଦିନି କି ଆସେମ୍ବଲି ଆଗରେ କିରୋସିନ ଢାଳି ନିଆଁ ଲଗେଇ ଉପରେ ନିଜେ ଜଳାଞ୍ଜଳି ଦେବାକୁ ଚାହେଁନି। ସେ ନିଜେ ତା ଦାବି ଜୋର କରି ସରକାରଙ୍କଠୁ ଆଣିବ। ଖୋର୍ଦ୍ଧା ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।